ଆବେଦନପତ୍ର କିଣିବା ପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ଆଶାୟୀଙ୍କ ଗହଳି। ଆଉ ଏପଟେ ଟିକେଟ୍ ଲବି ପାଇଁ ନେତାଙ୍କ ଘରେ ବି ଗହଳି। ନେତା ଘରେ ନାହାନ୍ତି, ହେଲେ ସକାଳୁ ଡେରା ପକାଇଛନ୍ତି ଆଶାୟୀ। ଗୋଟିଏ ଚିତ୍ର ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବାସଭବନ ଆଗର ଓ ଅନ୍ୟଟି ସୁଶାନ୍ତ ରାଉତଙ୍କ ଘର ଆଗର। ବିଜେଡିରେ ଆଶାୟୀଙ୍କ ଭିଡ଼କୁ ଦେଖି ନେତା ବି ଦ୍ୱନ୍ଦ୍ୱରେ। କଂଗ୍ରେସ ଟିକେଟ୍ ଫାଇନାଲ ପାଇଁ ଘନ ଘନ ବୈଠକ କରୁଛି, ଆଉ ବିଜେପି ବି କିଛି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା କଥା କହୁଛି। ଏପଟେ ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ଏଥର ମହିଳା ମେୟର ପାଇଁ ରୋଚକ ହେବାକୁ ଯାଉଛି ଲଢ଼େଇ। ତିନି ପ୍ରମୁଖ ଦଳ ତିନୋଟି ମହାନଗର ନିଗମ ପାଇଁ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ। ନଜର ପକାନ୍ତୁ କିଏ କାହାକୁ କେଉଁଠି ମେୟର ଭାବେ ମଇଦାନକୁ ଛାଡ଼ିବାକୁ ପ୍ଲାନ୍ କରିଛି। କଟକ ପାଇଁ କଂଗ୍ରେସ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା କରିଛି। ବିଜେପିର ମେୟର ପ୍ରାର୍ଥୀ ଭାବେ ବିନୋଦ ଦାସ ଓ ଦୁର୍ଯ୍ୟୋଧନ ଲେଖାଙ୍କ ନାଁ ଆଗରେ ଅଛି। ବିଜେଡ଼ିର ସାଂସଦ ସୁବାଷ ସିଂ, ଅରିନ୍ଦମ ଦାସ ଓ ରଞ୍ଜନ ବିଶ୍ୱାଳଙ୍କ ନାଁ ଚର୍ଚ୍ଚାରେ ଅଛି। ପ୍ରାୟ ସବୁ କର୍ପୋରେଟରଙ୍କ ଲିଷ୍ଟ ଆପ୍ରୁଭ୍ ହୋଇଯାଇଛି ଏବଂ କଟକ ସହରର କର୍ପୋରେସନରେ ମେୟର ପାଇଁ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଛି। ତେଣୁ ଜଣେ OBC ଝିଅ ଏବଂ କଟକ ସହରର ଗଳିକନ୍ଦି ସହିତ ପରିଚିତ ଜଣେ ଲଢ଼ୁଆ ନାରୀ ନେତ୍ରୀ ଏବଂ କଟକ ସହର ପୂର୍ବତନ କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡ଼ିର ମେୟର ରେସ୍ରେ ଅଛନ୍ତି ସୁସ୍ମିତା ବାଗ୍ଚି, କେ ଶାନ୍ତି, ଇତି ସାମନ୍ତ, ଲୋପାମୁଦ୍ରା ବକ୍ସିପାତ୍ର ଓ ଶ୍ରୀମୟୀ ମିଶ୍ର। ସେମିତି ବିଜେପିର ପୂର୍ବତନ ଡେପୁଟି ମେୟର ଉର୍ମିଳା ମହାପାତ୍ର ଓ ଅନୁ ଚୌଧୁରୀ ରେସ୍ରେ ଆଗରେ ଅଛନ୍ତି। ତେବେ ଅର୍ଗସ୍କୁ ମିଳିଥିବା ସୂଚନା ଅନୁସାରେ ଜଣେ ପଦ୍ମଶ୍ରୀଙ୍କୁ ଉଭୟ ବିଜେଡ଼ି ଓ ବିଜେପି ନିଜ ଦଳର ପ୍ରାର୍ଥୀ କରିବାକୁ ରଣନୀତି କରୁଛନ୍ତି। ସେମିତି ଜଣେ ପୂର୍ବତନ ସାଂସଦଙ୍କ ଝିଅଙ୍କ ନାଁ ମଧ୍ୟ ଉଭୟ ଦଳର ମେୟର ପ୍ରାର୍ଥୀ ତାଲିକାରେ ଆଗରେ ଅଛି। ତେବେ ଏ ନେଇ କେହି ନିଜ କାର୍ଡ ଖୋଲିବାକୁ ଚାହୁଁନାହାନ୍ତି। କଂଗ୍ରେସର ରଶ୍ମି ମହାପାତ୍ର ଓ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ମେୟର ପ୍ରାର୍ଥୀ ତାଲିକାରେ ଆଗରେ ଅଛି। କମିଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛି, କ୍ୟାଣ୍ଡିଡେଟ୍ କେମିତି ଫାଇନାଲ୍ କରାହେବେ। ଆଜି କଟକର ମେୟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହୋଇଯାଇଛି, ଶ୍ରୀମତୀ ଗିରିବାଳା ବେହେରା। ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ଉପରେ ଚର୍ଚ୍ଚା ଚାଲିଛି, ଦିନେ ଦୁଇ ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହୋଇଯିବ। ସାଂସଦ ଏବଂ ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ ନେତୃତ୍ୱ ମଣ୍ଡଳୀ ଗତକାଲି ମଧ୍ୟ ବସିଥିଲୁ। ପାଖାପାଖି 40% କ୍ୟାଣ୍ଡିଡେଟ୍ କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହୋଇଛି। ମେୟରଙ୍କ କଥାରେ ଚୂଡ଼ାନ୍ତ ମୋହର ଲାଗିନାହିଁ, ଯେହେତୁ ତାକୁ ରାଜ୍ୟ ନେତୃତ୍ୱ ବା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମର ଯେଉଁମାନେ ପ୍ରାର୍ଥୀ ହେବେ 67 ୱାର୍ଡ଼ରେ, ମୋର ଯେଉଁ 19 ଅଛି, ସେଥିରେ ମଧ୍ୟ ଠିକ୍ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଏବଂ ଯେଉଁମାନଙ୍କୁ ଚୟନ କରିବେ ସେମାନେ ଯାଇକି ଆପଣ ପ୍ରାର୍ଥୀପତ୍ର ଦାଖଲ କରିବେ। ବ୍ରହ୍ମପୁରରେ ମେୟର ପାଇଁ ମହିଳା ବିଜେଡ଼ି ସଭାନେତ୍ରୀ ସଂଘମିତ୍ରା ଦଳାଇ, ପୂର୍ବତନ କର୍ପୋରେଟର ମମତା ବିଷୋଇ ଓ ବିଜେଡ଼ି ନେତ୍ରୀ ସୋନାଲି ଗନ୍ତାୟତ ଏବଂ କେ ମାଧବୀଙ୍କ ନାଁ ରେସ୍ରେ ଆଗରେ ଅଛି। ସେହିପରି ବିଜେପି ପକ୍ଷରୁ ସରିତା ପାତ୍ର, ସୁବାସିନୀ ପଟ୍ଟନାୟକ, ଡକ୍ଟର ସବିତା ସୁଆ, ବବିତା ପାତ୍ରଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ କଂଗ୍ରେସର ସ୍ୱରୂପା ତ୍ରିପାଠୀ ଓ ବନଜା ପଣ୍ଡାଙ୍କ ନାଁ ଆଗରେ ଅଛି। ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀ ଚୟନ ବେଳେ ବିଭିନ୍ନ ଦିଗକୁ ସେମାନେ ଲକ୍ଷ୍ୟ କରିଥାନ୍ତି, ସାଂଗଠନିକ ଦକ୍ଷତା, ଲୋକଙ୍କର ସମ୍ପର୍କ, ତା ସହିତ ଦଳୀୟ ଆଭିମୁଖ୍ୟକୁ ଆଗକୁ ନେଇପାରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେହିପରି ପ୍ରାର୍ଥୀମାନଙ୍କୁ ଦଳ ଚୟନ କଲେ ଗୋଟେ କଡ଼ା ମୁକାବିଲା ହେବ। ତେବେ ମେୟର ପ୍ରାର୍ଥୀଙ୍କ ନାଁ ଦଳ ଚୂଡ଼ାନ୍ତ କରିନଥିବାରୁ କର୍ପୋରେଟରଙ୍କ ଅଙ୍କ ବି ଛିଡ଼ୁନି। କଟକରୁ ଇମ୍ରାନ ଖାନ, ବ୍ରହ୍ମପୁରରୁ ବିଷ୍ମ ପ୍ରଧାନଙ୍କ ସହ, ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।